ଆରେ କୁଆଡେ ବାହାରିଲା ଆଜ୍ଞା ଆହୁରି ରାତିରେ ଏଠି ସରକାର ମାତ୍ର ମାନ୍ୟ ପଡିବ ହେ କି ଯିବ ଦେଖ ଲକଡାଉନ ଇଏ ସବୁ କଲ ନା ଏତେ ଦେଖ ପବ୍ଲିକ ଘରୁ ଯାଉଛନ୍ତି ତାଙ୍କ ପାଇଁ କି ବ୍ୟବସ୍ଥା କଲା ସରକାର ମାତ୍ର କଟକ ଭୁବନେଶ୍ୱର ରାତି ସନ୍ଧ୍ୟା 6ରୁ ସକାଳ 6 ପୁରା 12 ଘଣ୍ଟା ଆମର ଇଆଡେ ସାନ ସାନ ଜିଲ୍ଲା ସେଠି ରାତି 9ରୁ ଏବେ ଟିଭିରେ ଦେଲା 9ରୁ ସକାଳ 5 ପୁଣି ନାଇଟ କାଫି ଦେବେ ପୁଣି ବୋଲେ କାଢା କାଢା ବୋଲେ କରୋନା କାଢା ଟିକେ ପିଇ ଯାଉଛି କାଫି ସରକାର ଦଉଛେ ତମ ହାତରୁ ଦଉଛ କି ଆଜ୍ଞା କଫି ପିଇକି ପଳାଇଲେ କି ରାତିରେ ମାନେ ସବୁ ଛକରେ ମାତ୍ର କାହା ପିଇ ଦଉଛନ୍ତି ମୁଁ ଗଲାବେଳକୁ ସାଇ ଛକ ଫାଷ୍ଟ ଛକରେ କା ପିଇଦେଲେ 6ଟା ପୋଲିସ ଜଗିଥିଲେ ବଢିଆ ପିଇଲେ ମାତ୍ର 6ଟା ପୋଲିସ ଗୁଣା ଅଧିକ ନାହିଁ ସମସ୍ତେ ସମ୍ଭାବନା ପିଇଲେ ଯୋଗ ତ ଜାଣିଛ ନା ମୋର ପିଅ ବୋଲି ଭଲ ପିଇଲେ ଭଲ ଟେଷ୍ଟ ଲାଗିଲା ନା ଟେଷ୍ଟ ବୋଇଲେ ଭଲ ଯେଠି କଡା ବେଶୀ ମାନେ ଏତେ କଡା ମାନେ ପିଇବା କଥା ନାହିଁ ଗାଁର ସମସ୍ତ କହିଦିଅ ସେ ନାଇଟ କାଫି ନାହିଁ ପୁଣି ସେ ଆଗୁଡି କିଛି ନାଇଟ କର୍ଫ୍ୟୁ ପୁଣି କାହାକୁ କପି ପିଇବାକୁ ଛାଡୁନ ରାତିରେ ବୋଲେ କୁଟକୁଟା ମାରୁଛନ୍ତି ପୋଲିସ କାହାକୁ ମୋର ମାଗିନା କହୁନ କି ମାଡ ଖାଇକି ଆଇଲି ବୋଲି ଗଡି ଗଡି ବାହାରି ଯାଉନା ଆମ ଘରକୁ ହଉ ହଉ ନାଇଁ କହିବିନି ହଉ ଆଉଛି ହଉ ହଉ।